ଜୟ ଜଗନ୍ନାଥ। ଆଜି ବନେଇବା ସିମ୍ପଲ୍ ୱେରେ ଭେଜ୍ ବର୍ଗର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ ତାକୁ ମ୍ୟାସ୍ ବି କରିପାରିବେ। ତାପରେ ଦେଇଦେଇଛି କାଟିକି ରଖିଥିବା କ୍ୟାପ୍ସିକମ୍, କଞ୍ଚା ଲଙ୍କା, ସିଝା ମଟର, କିଛି ଗ୍ରେଟ୍ କରିଥିବା ଗାଜର। ତାପରେ ନେଇଯାଇଛି ମୁଁ ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର, କଟା ଧନିଆ ପତ୍ର ଦେଇକି ତାକୁ ମୁଁ ଭଲସେ ମିକ୍ସ କରି ନେଇଛି। ହାତରେ ପାଣି ବା ତେଲ ଲଗେଇକି ଏଇଠି ମୁଁ ରାଉଣ୍ଡ ସେପ୍ରେ ଟିକି ଭଳିଆ କରି ନେଇଛି। ମୁଁ ମଇଦା ସ୍ଲରି କରିନେଇଛି। ଆପଣମାନେ କର୍ଣ୍ଣଫ୍ଲାୱାର ସ୍ଲରି ବି ବନେଇ ପାରନ୍ତି। ମୁଁ କର୍ଣ୍ଣଫ୍ଲେକ୍ସ ରଖିଛି, ଆପଣମାନେ ବ୍ରେଡ୍ କ୍ରମ୍ସ ବି ୟୁଜ୍ କରିପାରନ୍ତି। ଆଳୁ ଟିକିକୁ ମଇଦା ସ୍ଲରିରେ ଡିପ୍ କରିକି କର୍ଣ୍ଣଫ୍ଲେକ୍ସରେ କୋଟ୍ କରି ନେଇଛି। କର୍ଣ୍ଣଫ୍ଲେକ୍ସ ଭଲସେ କୋଟ୍ ହେଇଗଲା ପରେ ଏଇଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତାକୁ ମୁଁ ଡିପ୍ ଫ୍ରାଏ କରି ନେଇଛି। ଆପଣମାନେ ସେଲୋ ଫ୍ରାଏ ବି କରିପାରନ୍ତି। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଟିକିକୁ ବାହାର କରିକି ମୁଁ ସାଇଡ଼ରେ ରଖି ନେଇଥିଲି। ଭେଜ୍ ଟିକି ବନେଇବା ବହୁତ ସହଜ ଥିଲା, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏବେ ରେଡ଼ି କରିନେବା ଆମେ ବର୍ଗର। ବର୍ଗରକୁ ମୁଁ ଏଇଠି ଭଲସେ ଦୁଇ ପିସ୍ରେ କାଟି ନେଇଛି ଆଉ କିଛି ବଟର ଦେଇକି ଦୁଇ ସାଇଡ଼୍ ସେକି ନେଉଛି। ବଟର ବଦଳରେ ଅଏଲ୍ ବି ୟୁଜ୍ କରିପାରିବେ। ବନ୍ ଆମର ଦୁଇ ସାଇଡ଼ରୁ ଭଲସେ ଗୋଲ୍ଡେନ୍ ହେଇଗଲାଣି। ତାକୁ ବାହାର କରିକି ସାଇଡ଼ରେ ରଖିନେବି। ମୁଁ ଏଇଠି ଟମାଟୋ କେଚପ୍ ଆଉ ମେୟୋନିଜ୍କି ନେଇକି ମିକ୍ସ କରିକି ରଖିଦେଇଥିଲି। ଆପଣମାନେ ଚାହିଁଲେ ଏମିତି ନର୍ମାଲି ଗୋଟେ ସାଇଡ଼୍ ଟମାଟୋ କେଚପ୍ ଆଉ ଗୋଟେ ସାଇଡ଼୍ ମେୟୋନିଜ୍ ବି ଲଗେଇ ପାରିବେ। ଦୁଇ ସାଇଡ଼୍ରେ ମୁଁ ଏଇ ସସ୍କୁ ହିଁ ଲଗେଇ ଦେଉଛି। ଆପଣମାନେ ଯଦି ତନ୍ଦୁରୀ ମେୟୋ ଅଛି, ତାହେଲେ ସେଟାକୁ ବି ୟୁଜ୍ କରିପାରିବେ। ମଝିରେ ମୁଁ ଟିକି ରଖିଦେଇଛି, ଚିଜ୍ ରଖିଦେଇଛି, ତା ଉପରେ ପିଆଜ, ଟମାଟୋ ରଖିକି ରେଡ଼ି କରିନେଇଛି ଆମର ଭେଜ୍ ବର୍ଗର। ମାର୍କେଟରେ ବିକ୍ରି ହେଉଥିବା ଭେଜ୍ ବର୍ଗରଠୁ ଇଏ ବହୁତ ଭଲ ଆଉ ବହୁତ ଟେଷ୍ଟି ଥିଲା। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।